ଝଗଡ଼େଇ ନୂଆପଲ୍ଲୀ ଭଳି ବିଭିନ୍ନ ସ୍ଥାନରେ ଲାଗିଥିବା ନିର୍ବାଚନ ପୋଷ୍ଟର ବାହାର କରିବାରେ ପାତର ଅନ୍ତର ନୀତିକୁ ନେଇ କଂଗ୍ରେସ କର୍ମୀଙ୍କ ହୋହାଲ୍ଲା। ସାଧାରଣ ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ରହିଥିବା ବେଳେ ଗାଁଠାରୁ ସହର, ସାହି ଗଳିରୁ ଛକ ବଜାର ସବୁଠି ଛାଇଯାଇଛି ପ୍ରାର୍ଥୀଙ୍କ ପୋଷ୍ଟର ବ୍ୟାନର। ତେବେ ଏହି ପୋଷ୍ଟର ବ୍ୟାନର ଗୁଡ଼ିକୁ ଗଞ୍ଜାମ ଜିଲ୍ଲା ଆସିକା ପ୍ରଶାସନିକ ଅଧିକାରୀ ଓ ପୋଲିସ ପ୍ରଶାସନ ପକ୍ଷରୁ ବିଜେଡ଼ି ଦଳ ପ୍ରାର୍ଥୀଙ୍କ ପୋଷ୍ଟର ଛାଡ଼ି କଂଗ୍ରେସ ପ୍ରାର୍ଥୀଙ୍କ ପୋଷ୍ଟର ବାହାର କରାଯାଉଥିବା ହୋଇଛି ଅଭିଯୋଗ। ଗୁରୁବାର ଅପରାହ୍ନ 5ଟା ସମୟରେ ସ୍ଥାନୀୟ ନୂଆପଲ୍ଲୀ ଓ ଝଗଡ଼େଇ ପାକଲପଲ୍ଲୀ ଛକଠାରେ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ବିଜେଡ଼ି ଦଳର ପୋଷ୍ଟର ଛାଡ଼ି ଅନ୍ୟ ଦଳ ପ୍ରାର୍ଥୀଙ୍କ ପୋଷ୍ଟର ବାହାର କରାଯାଉଥିବା ଅଭିଯୋଗ ଆଣି କଂଗ୍ରେସ ସାଂସଦ ପ୍ରାର୍ଥୀ ଦେବକାନ୍ତ ଶର୍ମାଙ୍କ ସମେତ ବହୁ ସମର୍ଥକ ଘଟଣାସ୍ଥଳରେ ପହଞ୍ଚି ପ୍ରଶାସନର ନିଷ୍ପତ୍ତିକୁ ପ୍ରତିବାଦ କରିବା ସହିତ ହୋହାଲ୍ଲା କରିଥିବା ଦେଖିବାକୁ ମିଳିଥିଲା। କିଛି ସମୟ ଧରି ଏହିଭଳି ସ୍ଥିତି ଉପୁଜିବା ପରେ ଶେଷରେ ପ୍ରଶାସନର ନିର୍ଦ୍ଦେଶ କ୍ରମେ ସେହି ସ୍ଥାନମାନଙ୍କରେ ଲାଗିଥିବା ସମସ୍ତ ଦଳୀୟ ପୋଷ୍ଟର ବାହାର କରିବା ପରେ ଲୋକମାନେ ଶାନ୍ତ ହୋଇଥିଲେ।